କୋଣାର୍କ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ ଅଳଙ୍କାର ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ଲକର କାଟି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଅନୁସାରେ ରାତି ଗୋଟେ ପରେ ଚାରି ଜଣ ଡକାୟତ ଛାତ ଉପରୁ ସିଡ଼ି ଘର ଗେଟ୍ କାଟି ସୋରୁମ୍ ଭିତରେ ଥିବା ଷ୍ଟ୍ରଙ୍ଗ ରୁମ୍ ଓ ଲକର କାଟି ଏହି ଲୁଟ୍ କରିଛନ୍ତି। ଲୁଟ୍ ଅଳଙ୍କାରର ମୂଲ୍ୟ ଆନୁମାନିକ 20 ଲକ୍ଷ ଟଙ୍କା ହେବ ବୋଲି ଜୁଏଲେରୀ ଦୋକାନ ମାଲିକ କହିଛନ୍ତି। ଘଟଣାସ୍ଥଳରେ କୋଣାର୍କ ପୋଲିସ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ଅସରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଆମର ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଆମ ବେଲ୍ ଆଇକନକୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।